ଏପଟେ ମନରେ ବାତ୍ୟାର ଭୟ ରହିଛି, ଅନ୍ୟପଟେ ଆଜି ଛତ୍ରପୁର ସହର ଗଞ୍ଜାମ ଜିଲ୍ଲାର ସଦର ମହକା ଉତ୍ସବମୁଖ ରହିପଡ଼ିଛି। କାହିଁକି ନା ଦୀର୍ଘ 4 ବର୍ଷ ପରେ ଆଜି ମା ରାମାୟଣ ଆମାଙ୍କର ଯୋଉ ଠାକୁରାଣୀ ଯାତ୍ରା ରହିଛି, ସେ ଠାକୁରାଣୀ ଯାତ୍ରା ଆଜି ଆରମ୍ଭ ହୋଇଛି। ଦେଖନ୍ତୁ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଇଏ ହଉଛି ମାଙ୍କର ଅସ୍ଥାୟୀ ମଣ୍ଡପ, ଯୋଉଠି କି ମା ବର୍ତ୍ତମାନ କିଛି ସମୟ ପରେ ଆସିବେ। କାହିଁକି ନା ଆଜି ମଧ୍ୟରାତ୍ରିରେ ଯୋଉଭଳି ଭାବେ ରହିଛି ମାଙ୍କର ଯୋଉ ନୀତିନିୟମ ରହିଛି, ନୀତିନିୟମ ଯୋଉ ଫୁଲ ଚାଙ୍ଗୁଡ଼ି ଦେଖୁଛନ୍ତି, ସେଥିରେ ହିଁ ମାଙ୍କର ଆଜ୍ଞାମାଳ ଆସିବାର ରହିଛି। କାହିଁକି ନା ଦେଖନ୍ତୁ କୋଭିଡ କଟକଣା ପାଇଁ ଯୋଉଭଳି ଭାବେ ଦୀର୍ଘ 4 ବର୍ଷ ହେଲା ଯୋଉଭଳି ଭାବେ ଯାତ୍ରା ପହଞ୍ଚିଲା, ତେଣୁ ଆଜି ପୁଣି ଥରେ ଉତ୍ସବ ମୁଖର ହୋଇଅଛି ଛତ୍ରପୁର ସହର। କାହିଁକି ନା ଯୋଉ ଯେହେତୁ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ରାମାୟଣ ଆମ୍ମା, ଯେହେତୁ ଛତ୍ରପୁର ଯେତିକି ବ୍ୟବସାୟିକ ପୀଠସ୍ଥଳୀ, କିନ୍ତୁ ଏଠି ଯେଉଁଠି ସମସ୍ତ ସରକାରୀ ଅଫିସ ଅଛି, ଯେହେତୁ ସକାଳ ହେଲା ମାତ୍ରକେ ଗୋଟିଏ ମୁଣ୍ଡିଆ ପାରନ୍ତି ରାମାୟଣ ମାଙ୍କୁ ଯେ ଆଜିର ଦିନଟି କେମିତି ପଲଟୁ, କିନ୍ତୁ ଆଜି ହଉଛି ସେ ରାମାୟଣ ଆମ୍ମା ଯୋଉ ଠାକୁରାଣୀ ମା ଅଛନ୍ତି, ସେ ଠାକୁରାଣୀ ମାଙ୍କର ଯାତ୍ରା ଆଜି କିଛି ସମୟ ପରେ ଏଠୁ ପଟୁଆର ବିରାଟ ପଟୁଆର ବାହାରିବ। ପଟୁଆରରେ ମାଙ୍କୁ ଆଗମନ କରିବା ପାଇଁ ବର୍ତ୍ତମାନ ମୁଖ୍ୟ ମଣ୍ଡପ ମନ୍ଦିରକୁ ଯିବେ। ଇଏ ଦେଖନ୍ତୁ, ଇଏ ଦୀର୍ଘ ମାସ ଧରି ଏ ଯାତ୍ରା ଯେହେତୁ ଅନୁଷ୍ଠିତ ହେଉଛି, ତେଣୁ ସେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ଇଏ ତା ଦୃଶ୍ୟ ଦେଖନ୍ତୁ, ଯୋଉ ଫୁଲ ଚାଙ୍ଗୁଡ ରହିଛି, ଯୋଉଠି ମାଙ୍କର ଆଜ୍ଞାମାଳ ଆସିବ ସେ ପ୍ରସ୍ତୁତି ଆମେ ଆଲୋଚନା କରିବା। ଆମ ସହିତ ପୁରୋହିତ ମାନେ ଅଛନ୍ତି, ଆଜ୍ଞା କଣ କହିବେ, କେତେବେଳେ ମା ଆସିବାର ଆଗମନ? ମା ଆସିବେ ନିଶବ୍ଦ ରାତ୍ର, ଆଉ ନିଶବ୍ଦ ରାତ୍ର ମା ଆସିବେ। ସଜାସଜି ହେଇଗଲା, ମାଙ୍କୁ ଡକରା ଏବେ ବାହାରି। କରୋନା କଟକଣା ଭିତରେ ଲୋକ ବହୁତ ବିଳମ୍ବରେ ମାଙ୍କୁ ଦର୍ଶନ କରିବାକୁ ପାଇଛନ୍ତି, ଏବଂ ଛତ୍ରପୁର ସହର ବର୍ତ୍ତମାନ ଉଲ୍ଲାସ ମୁଖର ହେଇକି ଅଛି। ସମସ୍ତେ ଖୁସିରେ ଆଜି ମାଙ୍କୁ ଆମନ୍ତ୍ରଣ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। କେତେ ସମୟରେ ବାହାରିବ ଆଜ୍ଞା? ପଟୁଆର ଆଉ ଗୋଟେ 10-15 ମିନିଟ ଭିତରେ ପଟୁଆର ଘରେ ମାଙ୍କ ଆଗମନ ପାଇଁ ମାଙ୍କର ପଣାହାଣ୍ଡି, ମାଙ୍କର ପଣାହାଣ୍ଡି ଗଜା ମୁହା ଆଣିବା ପାଇଁ ଯିବି, ସେ ସବୁ ଧରି ମାଙ୍କର ମାଙ୍କ ପାଖକୁ ଚାଙ୍ଗୁଡ଼ି ସହିତ ଦୀପ ସହିତ ସବୁ ମାଙ୍କ ଆଗମନ କରିବା ପାଇଁ 12:45 ପରେ ମାଙ୍କ ପାଖକୁ ଯିବି। ମାଙ୍କ 12:45 ମାଙ୍କ ମସ୍ତକରେ, ମାଙ୍କର ମସ୍ତକରେ ଇଟୁଳା ମାଳ ରଖା ହବ, ମାଙ୍କ ଆବାହନ କରାଯିବ। ମା କେତେବେଳେ ଆସି ଆମେ ତାର କହିପାରୁନୁ, ମାଙ୍କର ସ୍ୱଇଚ୍ଛାରେ ଯେତେ ସମୟ ଭିତରେ ଆସେ ତାପରେ ଯାଇକିରି ଆମର ଯାତ୍ରା ଆରମ୍ଭ ହେବ। ବର୍ତ୍ତମାନ ମାଙ୍କୁ ମାନେ ଆହ୍ୱାନ କରିବା ପାଇଁ ବର୍ତ୍ତମାନ କେମିତି ସବୁ ସରୁଛି, କେମିତି ଦେଖୁଛନ୍ତି ମାସ ଧରି ଯେହେତୁ ଯାତ୍ରା ଚାଲିବ ପ୍ରଶାସନ ସହିତ ନାଇଁ? ଯାହେଲେ ମଧ୍ୟ କୋଭିଡ କରୋନା ପରେ ଯାହେଲେ ମଧ୍ୟ ଗୋଟେ ମାଙ୍କର ଶେଷ ଆଶୀର୍ବାଦ ହେଲା ପରେ ଯୋଉ ମିଳିଛି ଆମକୁ ସୁଯୋଗ, ସେଥିପାଇଁ ଆମେ ମୋ ମାଙ୍କ ପାଖରେ ବହୁତ କୃତଜ୍ଞ କରୁଛି। ଆଉ ମୋ ମାନ୍ୟପୁର ଆମର ଏଇଠି ଯାହାଜ ଜିଲ୍ଲାପାଳ ମଧ୍ୟ କୃତଜ୍ଞତା କରୁଛି, କାହିଁକି ଯେ ପରମିଶନ ଟା ଦେଇଛନ୍ତି। ତାପରେ ମାଙ୍କର କାର୍ଯ୍ୟକ୍ରମ ଲୋକମାନେ ବହୁତ ଖୁସି ଅଛନ୍ତି, ବିଗତ 4 ବର୍ଷ ଯାତ୍ରା ହେଇନଥିଲା, ଏ ବର୍ଷ ହେବାରୁ ବହୁତ ଲୋକ ଖୁସି ଅଛନ୍ତି। ପ୍ରତ୍ୟେକ 2 ବର୍ଷରେ ମାଙ୍କ ଯାତ୍ରା ହୁଏ, ଏ ବର୍ଷ ଯାତ୍ରା ଆମ ସରକାର 1 ମାସ ପାଇଁ ଆମକୁ ପରମିଶନ ଦେଇଛନ୍ତି। ଆମେ ଭାବୁଛୁ ମାଙ୍କ ଯାତ୍ରା ବହୁତ ଭଲ ହବ ବୋଲି ଆମେ ଆଶା କରୁଛୁ।